ଆଜ୍ଞା ଏତେ ଯୋଉ ମାତ୍ର ବରଷା ବରଷା ହଉଛି, ଓହୋ ବିଶ୍ୱାସ କରେ ମୋତେ ଆଗରୁ ମାତ୍ର ଗାଁକୁ ଯିବାକୁ ବଡ଼ ରାଗ ଲାଗୁଥିଲା, ହେଲେ କାଦୁଅ ଭଙ୍ଗ ହେଇଯାଉଥିଲା, ଆଉ ଗୋଡ଼ ଗାଡ଼ିର ଚକା ପଶିଯିବ, ନହେଲେ ନିଜେ ଝୁଣ୍ଟିକି ପଡ଼ିଯିବ, ନହେଲେ ଗୋଟେ ସୁନ୍ଦରିଆ ଚିକିମିକିଆ ଚପଲ ମାତ୍ର ପିନ୍ଧିକି ଯାଇଥିବ ହେଲେ କାଦୁଅରେ ତାର ଅବସ୍ଥା ପୁରା ଓହୋ ମାତ୍ର କୁହନ୍ତୁନି। କିନ୍ତୁ ଏବେ ଏବେ ଆଉ ସେଇଟା ନାହିଁ ବୁଝିଲେ, ଏବେ ପରା ଆମ ରାଜ୍ୟ ପୁରା ରାମ ରାଜ୍ୟ ବୁଝିଲେ, ପୁରା ରାମ ରାଜ୍ୟ, ଯୁଆଡ଼େ ଯିବେ ପୁରା ଚିକି ଚିକିଆ ରୋଡ଼, ବିଶ୍ୱାସ କରିବେ ଭାତ ଢାଳିକି ରାସ୍ତାରେ ଖାଇଦେବେ ଏମିତିଆ ଚିକି ଚିକିଆ ରୋଡ଼। କିନ୍ତୁ ଏ ଚିକି ଚିକିଆ ରୋଡ଼ରେ ରୋଡ଼ ତ ଚିକି ଚିକି କରିଦେଇଛନ୍ତି, ହେଲେ ଉପର ଚିକଣ ଭିତର ଫମ୍ପା ସାଇଟ ହେଇଗଲାଣି ଆମର କା ଦେଖୁନାହାନ୍ତି। ଆଜ୍ଞା ଏ ଯୋଉ ରାସ୍ତାଟା ଦେଖିଲାନି କିଏ, ଏ ରାସ୍ତାଟା ହଉଛି ନୂଆପଡ଼ା ଖଡ଼ିଆଳ ଅଞ୍ଚଳ ଦେଇକି ଯାଉଥିବା ବିଜୁ ଏକ୍ସପ୍ରେସ ରାସ୍ତା ବୁଝିପାରିଲେ। ମାତ୍ର ଏ ଯୋଉ ଏକ୍ସପ୍ରେସର ନାଁଟା ତ ରଖିଦେଇଛନ୍ତି, କିନ୍ତୁ ଏକ୍ସପ୍ରେସଟା କ'ଣ ଫାଟିକି ଆଁ କରିଦେଇଛି, ଭୂମିକମ୍ପ ଏଇ ସ୍ପେଶାଲ ଜାଗାଟା ରହିଛି କି ନାଇଁ? ଆଜ୍ଞା ସାଇଡ଼ରେ ଦେଖୁନାହାନ୍ତି ଗୋଟେ ପୋଖରୀଟେ ଅଛି, ଆଉ ଯେଉଁ ଇଞ୍ଜିନିୟର ମାନେ ବି ସେଇଠି କାମ କାଢ଼ିଥିବେ କି ଯେଉଁ ଠିକାଦାର ମାନେ କାମ କାଢ଼ିଥିବେ, ଏତିକି ତ ତାଙ୍କୁ ହିତାହିତ ଜ୍ଞାନ ରହିବା ଦରକାର। ସେଇଠି ପୋଖରୀଟା ଅଛି, ଏତେ ବଡ଼ ଖାଲିଟା ଅଛି, ମାତ୍ର ବର୍ଷା ପାଣିଟା ହେଇଯିବ ହେଲେ ମାତ୍ର ମାଟିଟା ଗିଲା ଗିଲା ହେଇଯିବ, ହେଲେ କ'ଣ ମାଟିଟା ଧସେଇବ, ଧସେଇଲେ ହେଲେ ସାଇଡ଼ରେ ମୋଟା କରି ମାଟିଟା ଦେବା କଥା କି ନାହିଁ? ନାଇଁ ସେଇଟା ଦେଇନାହାନ୍ତି, ଚାଲି ଯାଇଛନ୍ତି। ଏନେ କ'ଣ ହବ, ସେ ମାଟିଟା ଧସେଇଲାଣି, ରାସ୍ତା ବି ଧସେଇଲାଣି। ଆଜ୍ଞା ଏ ରାସ୍ତା ତାହେଲେ କ'ଣ ପାଇଁ କରୁଥିଲ? ଏଇଠି ଯେଉଁ ଲୋକମାନେ ଯିବା ଆସିବା କରିବେ, ଆଠ ଦିନ ଯାଇନଥିବ, ଟିକେ ମାତ୍ର ବର୍ଷା ହେଇଛି, ଅବସ୍ଥା ଯଦି ରାସ୍ତାର ଏମିତିଆ, ଆହୁରି ଭାବନ୍ତୁ ଯଦି କଚାଡ଼ିଆ ବର୍ଷାଟା ହେଇଯିବ, ତାହେଲେ ମୁଁ ଗୋଟେ କାମ କରିବି, ସେଠୁ ଫାଳେ ଫାଳେ ଏମିତି ଖପରା ଉଠେଇ ନେଇ ପଳେଇବି, ଆମ ଦୁଆରେ ଯେଉଁ କାଦୁଅ ହେଇଛି ଡେଇଁକିରି ସେଇଥିରେ ଯିବି ଆଉ। ରାସ୍ତାଟା ତ ପୂର୍ବରୁ ଜଣା ବି ପଡୁଥିଲା, କାରଣ କି ଗତ ଗଲା କଲେକ୍ଟର ମ୍ୟାଡ଼ାମ କହିଥିଲେ ଯେ ଏ ରାସ୍ତା ଇ ବନ୍ଦ କେ ଟୋଟାଲି ପାଟି ଦବ ବୋଲିକରି RNB ଡିଭିଜନ କେ କହିଥିଲେ, କିନ୍ତୁ ବାରମ୍ବାର ସେ କହବାର ସତ୍ତ୍ୱେ ବି ଇ ବନ୍ଦ କେ ନେଇ ପାଟିଲେ, ନେଇ ପାଟବାର ସତ୍ତ୍ୱେ ଇଟା ଟୋଟାଲି ଇଟା କମ୍ ବର୍ଷାରେ ଏତିକି ଦୂର ଖରାପ ହେଇଗଲା ନା ବୋଲେ, ଆର୍ ଟିକେ ବର୍ଷା ହେଇଗଲା ବୋଲେ ଟୋଟାଲି ରାସ୍ତା ଖରାପ ହେଇଯିବା। ନୋ ପ୍ରୋବ୍ଲେମ, ଆପଣ କାଣା ଟେନସନ ନଉଛନ୍ତି ବା, ନୋ ପ୍ରୋବ୍ଲେମ ବୁଝିଲେ, ଏର ଯୋଉଟା ହେଇଛି ହେଇଛି ହେଇଛି, ଆଉ ଥରେ କ'ଣ? ଆଜ୍ଞା ଏଠି ପୁରା ଖୁଲମ ଖୁଲା ଆକା ଦେଖାହଉଛି, ଏଠି ଖୁବ ରେଟ୍ରେ ଚଳୁ କରିଦେଇଛନ୍ତି, ଆର ସାଇଡ଼ରେ ମାଟି ପକେଇବାକୁ ଭୁଲି ଯାଇଥିବେ ଆଉ, ଆଉ ପାଶ୍ୱରେ ଯିବା ଜିନିଷକୁ ଆଉ ଥରେ ହେତୁ ପକେଇଲେ ହବ କିଏ? ହଁ ହବନି, ଏଠି କେତେ ଲୋକ ହେତୁ ପକଉଛନ୍ତି ଆଉ। ତ ଇ ଯେନ୍ ରାସ୍ତା ଦେଖନ୍ ପୁରା ଫାଟି ହେଇଛେ ସମ୍ପୂର୍ଣ୍ଣ ଭାବରେ, ତ ବିଜୁ ଏକ୍ସପ୍ରେସ ୱେରେ ନିମ୍ନମାନର ବିଲକୁଲ କାମ ହେଇଛେ। ଦେଖନ୍ ପ୍ରଥମ ବର୍ଷ କିଛି ଏଇନେ ବଡ଼ ଗାଡ଼ି ନେଇଯିବା, ତ ଓଜନ ଗାଡ଼ି ନେଇଯିବା, ଯଦି ଇ ଅବସ୍ଥା ତ ଆଗ୍କେ କାଣା ହେଇପାରେ? ଇଟା ଗୋଟେ ବନ୍ଦ ଥିଲା, ତ ବନ୍ଦକେ କଟା ହେଇକରି ତାର ଉପରେ ଯେନ୍ କାମ ହେଇଛେ, ତ ଠିକ୍ ହିସାବରେ ଯେହେତୁ ପ୍ରେସର ନେଇ ମାଟିକେ, ଯାହାର ଫଳରେ କି ଅଳ୍ପ ବର୍ଷାରେ ଯଦି ଇଟା ଇ ଅବସ୍ଥା ହେଉଛେ, କାଲିକେ ଯଦି ବନ୍ଦ ପୁରିଯିବା, ମୁଇଁ ଯାହା ଭାବୁଛେ ରାସ୍ତା ବଲ୍ବା ଜିନିଷ ଏଖାନ ନେଲ ସମ୍ପୂର୍ଣ୍ଣ ହେବା, ଏନ୍ତା ଫାଟ ସୃଷ୍ଟି ହେବା ଯେନ୍ତାକି ଦୁର୍ଘଟଣାଗ୍ରସ୍ତ ହେଇପାରେ ବଡ଼ ବଡ଼ ଗାଡ଼ି ମାନେ। ନୋ ପ୍ରୋବ୍ଲେମ, ଯାଉ ଯିଏ ଆକା ଯିବା କଥା ଯାଉ, ବଡ଼ ଗାଡ଼ି ଯାଉ, ଟ୍ରେନ ଯାଉ, ବସ୍ ଯାଉ, ଟ୍ରେନ ଯାଇପାରିବ, ଟ୍ରେନ ଗଲେ ଆଉ କ'ଣ ରହିବ? ଆରେ ତିନି ଚାରି ଥର ଯଦି ବୋଝେଇ ସେ ଯେଉଁ ବଡ଼ ବଡ଼ ଟ୍ରକ୍ ନାହିଁ କିଏ, ନମ୍ବା ଟ୍ରକ୍ ଏଣେ ଦେଖିଲେ ତେଣେ ଦେଖାଯିବ, ଗୋଟେ ଡିଷ୍ଟ୍ରିକ୍ଟରୁ ଗୋଟେ ଡିଷ୍ଟ୍ରିକ୍ଟ ନମ୍ବି ଦିଅ, ସେମିତିଆ ଯଦି ଆଟ୍ ଏ ଟାଇମ୍ ତିନି ଚାରିଟା ପଳେଇଲା ବୋଝେଇ ହେଇକି, ତାପରେ ସେ ତ ରସା ତଳକୁ ପଳେଇବ ଆଉ କ'ଣ? ନୋ ପ୍ରୋବ୍ଲେମ, ପିସି ଖାଇଛୁ ଆମେ, କ'ଣ ଟେନସନ୍ ଅଛି, ଯିଏ ମରିବା କଥା ମରୁ, ତାର ଇନ୍ସୁରାନ୍ସ ବି ଆମେ ଖାଇଦେବୁ। ଓ ଜଗନ୍ନାଥ ପ୍ରଭୁ, ଆରେ ଭାଇ କି ରାସ୍ତା କରୁଛ କିଅ, ହେ ଗାଡ଼ି ମୂଳରୁ ଏଟେ ଗଡ଼ି ନାହିଁ, ପୁରା ରାସ୍ତା ଦେଖିବ ଚିକି ଚିକି ଗୋରି ଗୋରି ଭଳିଆ ଦେଖାଉଛି, ନାହିଁ ସରି କାଳି କାଳି ଭଳିଆ ଦେଖାଉଛି ଭାଇ, ନାହିଁ ପିଚୁ ଭଳିଆ ଦେଖାଉଛି, ଚିକି ଚିକିଆ ପିଚୁ ଭଳିଆ, ଆରେ ତା ଥରୁଟା ଗାଡ଼ି ଗଡ଼ିନି, ଦେଖିଲା ବେଳକୁ ସାଇଟ ଆଁ କ'ଣ କିଏ? ଏତେ ପାଲା ଯେତେବେଳେ ହେଇଛି, ଲୋକ ତ ଅଶାନ୍ତି ହେବେ କି ନାହିଁ ମୋତେ କୁହନ୍ତୁ? ହେଇଛି, ଆରେ ଲୋକମାନେ ଅଶାନ୍ତି ହେଇଛେତି, ହଉଛେତି, ଆଉ ଯାବତୀୟ କଥା ବି କହୁଛନ୍ତି। ଛଅ ମାସ ଦିନ ହେବାର ତା, ଆରୁ ଇଟା ଫାଟି ଫୁଟା ଯାଉଛେ, ଯେ ଇଟା ବନା କଥା ସରକାର କୋଟି କୋଟି ଟଙ୍କା ଦେଇଛେ, ଆର୍ ଇଟା କେନ୍ତା ଏମିତି ହଉଛେ ଇ ରାସ୍ତା କାମ? ନୋ ପ୍ରୋବ୍ଲେମ, ଯାହା ହବା କଥା ହେଇଯାଉ, ଭାଙ୍ଗି ଯାଇଛି ତ ଭଙ୍ଗଲ ଭଙ୍ଗଲ ଆଉ କ'ଣ, ସେ ସାଇଡ଼ ଧସେ ହେଇଯାଇଛି ତ ହେଲା ହେଲା ଆଉ କ'ଣ, ଏହା କହିବାକୁ ମୋତେ ରାଗ ଚିଡ଼ୁଛି, ଏଥିପାଇଁ କହୁଛି ଭାଇ ତମେ ଖାଅ, ଏତେ ବି ଖାଅନି ଯେଉଁଟାକି ମାନେ କରିବାର ମୂଲ୍ୟ ରହିବନି, ତ ପ୍ରଥମରୁ ବିଲ୍ କାଢ଼ିକି ଖାଇଦେଇଥାନ୍ତ, ମୂଳରୁ ମାଟିରେ ପକେଇନଥାନ୍ତ। ଆଲୋ ଚାନ୍ଦିନୀ, ତୁ କ'ଣ ବାଇଆଣ ହେଇଗଲ, ମୂଳରୁ ରାସ୍ତା କାମ ଯଦି ନ କରିଥାନ୍ତେ ବିଲ୍ କେମିତି କାଢ଼ିଥାନ୍ତେ? ହଁ ମୋ ପୂର୍ବରୁ ତ ମୁଁ ଦେଖିଛି ପଡ଼ିଆ ଦେଖେଇ ଦେଇକି ସେଠି ତିନିଥର
ସେମିତି କରିଦେଇ ଥାନ୍ତେ ଆଉ କ'ଣ ଛାଡ଼ବା ଆର ନା ମୋ କିଛି ପ୍ରୋବ୍ଲେମ୍ ନାହିଁ ଓହୋ ହୋ ସରି ସରି ଇମୋସନ୍ ହଟେଇଗଲେ କିଏ ଆପଣ ଭାବୁଥିବେ ଆମ ଗାଁ ରାସ୍ତା ଏମିତି ଆଁ କରିଛି ଚାନ୍ଦିନୀ କ'ଣ ବାରମ୍ବାର କିଛି ହେଇନି କିଛି ହେଇନି ନୋ ପ୍ରୋବ୍ଲେମ୍ ଆକା କହିଚାଲିଛି ଆଏ ମୁଁ କହୁନି ବା ଆରେ ଯିଏ କହିଛନ୍ତି ଯେଉଁ ଆଜ୍ଞା କହିଛନ୍ତି ମୁଁ ତାଙ୍କେ କଥା ଶୁଣିକି ଏଠି କହୁଛି ନୋ ପ୍ରୋବ୍ଲେମ୍ କିଛି ହେଇନି ଆପଣ ନିଜେ ଶୁଣୁନାହାନ୍ତି କରବା କିଛି ଅସୁବିଧା ନାହିଁ ମାଇକ୍ ଟାଣି ନେଇଯିବା ତ ଏଟା ବିଶେଷ ପ୍ରୋବ୍ଲେମ୍ ନୁହେଁ ବାକି ସେ ମାଟିଟା ଆଉ ଟିକେ ଚଉଡ଼ା କରି ପକାବାର ଥିଲା ସେ ନାଇଁ ପକାଲା ସେତିକିବେଳେ ହେଟା ପକେଇଦେଲା ଗୋଟେ ଠିକ ହେଇଯିବ ହେନ୍ତା କିଛି ପ୍ରୋବ୍ଲେମ୍ ନାହିଁ ହେ ଗୋଟେ ଗୋଟେ କେନ ଟିକେ ଦବୁଥିବା ହେ ସାର୍ ଏ କଥା କହିଲେଣି ଆଉ ସାର୍ ମୁଁ ମୋତେ ବୋଧେ ନାଗୁଛି ଏଇ ଯୋଉ ମାଟି ସାଇଡ଼ରେ ଗଣ୍ଡାଏ ପଡିଥାନ୍ତା ନିଜ ଘର ନୂଆ ନିଅ ଦେଇଛନ୍ତି ବୋଧେ ସେଇଠି ନେଇକି ପକେଇ ଦେଇଛନ୍ତି ସେଟା କରବା ହେଟା କିଛି ଅସୁବିଧା ନାହିଁ ମାଇକ୍ ଟାଣି ନେଇଯିବା ତ ହେଟା ବିଶେଷ ପ୍ରୋବ୍ଲେମ୍ ନୁହେଁ ଦେଖି ଦେଖି ମୋ ମୁଣ୍ଡ ପୁରା ଆତ୍ମାଜି ସଟକଲି ହେଇଗଲା ଭାଇ ତମେ ଏମିତି କରୁଛ ନା ତମକୁ ଧର୍ମ ସହିବନି ରାସ୍ତା ଫାଟିକି ଆଁ କଲାଣି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଭାଇ ଖାଉଛ ତ ଖାଇଲା ଭଳିଆ ଖାଅ ଆଜ୍ଞା ଇଏ କେତେ ଖାଉଛନ୍ତି ମୁଁ ଜାଣିନାହିଁ କିନ୍ତୁ ଆଖିରେ ଦେଖାଯାଉଛି କେତେ ଆକା ଖାଇଦେଇଛନ୍ତି ୟାଙ୍କ ପାଇଁ ଗାଁ ଲୋକମାନେ କେତେ ଅସୁବିଧା ହଉଛନ୍ତି ଆଉ ତାପରେ ଆଉ ତିନି ଚାରି ଦିନ ଗଲେ ରାସ୍ତାର ଅବସ୍ଥାଟା କ'ଣ ହବ ସେଟା ଆପଣମାନେ ନିଜେ ବୁଝିପାରିବେ।